ଭୁବନେଶ୍ୱରସ୍ଥିତ ଚିତ୍ରକୂଟ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ହରିଚରଣ ଦାସ ମହାରାଜଙ୍କ ଦ୍ୱାରା ସଂସ୍ଥାପିତ ସାକେତ ସତ୍ସଙ୍ଗ ସାଂସ୍କୃତିକ ସଂସଦ ବରପୁଟ ଆନୁକୂଲ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ 3 ଚତୁରାଂଶ ନବାନ୍ନ ପରାୟଣ ଓ ଜ୍ଞାନଯଜ୍ଞ ସମସ୍ତର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଗୁରୁବାର 23 ଫେବୃଆରୀ 2023ରୁ ଆରମ୍ଭ ହୋଇଅଛି। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବରପୁଟୁ ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ବାଲୁକେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣସ୍ଥିତ ମାରୁତି ମଣ୍ଡପରେ ଅନୁଷ୍ଠିତ ଏହି ପରାୟଣ 9 ଦିନ ଚାଲିବ ଏବଂ 4 ମାର୍ଚ୍ଚ ଶନିବାର ଦିନ ବିଶ୍ୱର କଲ୍ୟାଣ ପାଇଁ ପୂର୍ଣ୍ଣାହୁତି ପୂର୍ବକ ସମ୍ପୂର୍ଣ୍ଣ ହେବ। ଗୁରୁବାର ଅପରାହ୍ନ 3ଟା 3 ଘଟିକାରେ ସଂକୀର୍ତ୍ତନ ସହ ମହିଳା ଓ ପୁରୁଷ ଭକ୍ତମାନେ ଶ୍ରଦ୍ଧା ଓ ଭକ୍ତିର ସହିତ ଖଟଣା ପୁଷ୍କରିଣୀରୁ ଜଳକୁମ୍ଭ ଉତ୍ତୋଳନ କରି ବରପୁଟ ଗ୍ରାମ ମଧ୍ୟ ଦେଇ ପାରାୟଣ ମାରୁତି ମଣ୍ଡପକୁ ଯାତ୍ରା କରିଥିଲେ। ପରେ ପରେ ସନ୍ଧ୍ୟା 7 ଘଟିକା ସମୟରେ କଳସ ସ୍ଥାପନ, ଅଙ୍କୁରାରୋପଣ, ମଙ୍ଗଳ ଆଳତୀ ଓ ଶ୍ରୀ ହନୁମାନ ଚାଲିସା ପାଠ ହୋଇଥିଲା। ପରାୟଣ ପ୍ରଥମ ବିଶ୍ରାମରେ ସତ୍ସଙ୍ଗ ମହାତ୍ମ୍ୟ ଏବଂ ଶିବ ବିବାହ ବ୍ୟାଖ୍ୟା କରିଥିଲେ ପୁରୀ ଶାସଙ୍ଗର ପ୍ରବକ୍ତା ପଣ୍ଡିତ ବସନ୍ତ କୁମାର ପଣ୍ଡା। ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପରାୟଣ କାର୍ଯ୍ୟକ୍ରମରେ ପଣ୍ଡିତ ରାମ ନିରଞ୍ଜନ ଦାସଜୀ ମହାରାଜା ପ୍ରଦୀପ ପ୍ରଜ୍ୱଳନ ପୂର୍ବ ଆରମ୍ଭ କରିଥିଲେ। ସାଙ୍କେତିକ ସଂଘ ସାଂସ୍କୃତିକ ସଂସଦ ବରପୁଟର ସମ୍ପାଦକ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିରୁ କୈଳାସ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।